ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତ ଜଳସରପଡ଼ା ଗ୍ରାମରେ ଆଜି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପିତା ରାଜେନ୍ଦ୍ର କୁମାର କାଣ୍ଡି, ମା ରାଜଲକ୍ଷ୍ମୀ କାଣ୍ଡିଙ୍କର ଏକମାତ୍ର ତିନି ବର୍ଷର ପୁଅ ରୁଦ୍ର ଆଜି ଦିନ ପ୍ରାୟ ଦଶ ଘଟିକା ସମୟରେ ଗାଁ ଦାଣ୍ଡରେ ପ୍ରତିଦିନ ପରି ଖେଳୁଥିଲା, କିନ୍ତୁ କିଛି ସମୟ ପରେ ପୁଅକୁ ନ ଦେଖିବାରୁ ମା ଓ ପରିବାର ଲୋକେ ଘର ଚାରିଆଡ଼େ ଖୋଜି ଖୋଜି କରିଥିଲେ ବହୁତ ସମୟ। କିନ୍ତୁ କିଛି ସମୟ ପରେ ପୁଅକୁ ନ ଦେଖିବାରୁ ମା ଓ ପରିବାର ଲୋକେ ଘର ଚାରିଆଡ଼େ ଖୋଜାଖୋଜି କରିଥିଲେ ବହୁତ ସମୟ, ଖୋଜି ନ ପାଇବାରୁ ତାପରେ ସନ୍ଦେହରେ ଘର ସମ୍ମୁଖରେ ଥିବା ପୋଖରୀରେ ବୁଡ଼ି ଯାଇଥିବା ଭାବି ଖୋଜିଥିଲେ। ତାପରେ ତାଙ୍କର ଜେଜେ ଅଜିତ କାଣ୍ଡି ରୁଦ୍ରକୁ ପୋଖରୀରୁ ଉଦ୍ଧାର କରିଥିଲେ। ତୁରନ୍ତ ଗ୍ରାମବାସୀ ଓ ପରିବାର ଲୋକଙ୍କ ସାହାଯ୍ୟରେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ସକାକୂଳ ପରିବେଶ ସୃଷ୍ଟି ହୋଇଛି। ନାଉଗାଁ ପୋଲିସ ଘଟଗାଁ ସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ।